ହେ ପ୍ରଭୁ, ତୁମେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ହେ ରାଜୀବଲୋଚନ, ତୁମେ ଶ୍ରେଷ୍ଠତ୍ୱ ଓ ତ୍ୟାଗର ପ୍ରତୀକ। ତୁମେ ଶ୍ରେଷ୍ଠ ପୁତ୍ର, ପତି, ଭ୍ରାତା, ବନ୍ଧୁ ଓ ଶ୍ରେଷ୍ଠ ଶାସକ। ପ୍ରଭୁ, ତୁମେ ମନ୍ତ୍ର ମଧ୍ୟରେ ଏକ ନୀରବତା, ଜନ୍ମ ଓ ମୃତ୍ୟୁ ମଧ୍ୟରେ ଏକ ଶ୍ୱାସ। ତୁମେ ଏମିତି ଏକ ବିରାମ, ଯେଉଁଠାରେ ଧର୍ମର ଉତ୍ପତ୍ତି। ତୁମେ ରାଜକୁମାର, କିନ୍ତୁ ବାନ୍ଧି ପାରିନଥିଲା ତୁମକୁ ସେ ରାଜସିଂହାସନ ଓ ତାଜର ମୋହ। ସବୁକୁ ତ୍ୟାଗ କରି ବନବାସକୁ ବାଛି ନେଇଥିଲ ପ୍ରଭୁ, ଆଉ ବାନ୍ଧି ହୋଇଥିଲ ଶବରୀ ମାର ବାତ୍ସଲ୍ୟତାରେ। ତୁମେ କେମିତି ସହିଗଲା ପ୍ରଭୁ ତୁମ କୋମଳ ପଦ୍ମପାଦ କଙ୍କଣ ଓ କଣ୍ଟକର ଆଘାତ? ପୁଣି ସେଇ କଣ୍ଟକକୁ ତୁମେ ତୁମର ଶରଣାଗତ ମାନି କୋଳେଇ ନେଲ ପ୍ରଭୁ। ଯିଏ ତୁମ ଚରଣକୁ ଥରେ ଛୁଇଁଛି, ସେ ତୁମର ହେଇଯାଇଛି ପ୍ରଭୁ। ତୁମେ ସମାଜର ପ୍ରତିଟି ବର୍ଗକୁ ସମ୍ମାନ ଓ ସ୍ଥାନ ଦେଇ ଆଦରି ନେଲ। ସାଗର ପଥରେ ବାନ୍ଧିଲ ସେତୁ, ବିନାଶ କଲ ମାୟାବୀ ରାବଣର ସାମ୍ରାଜ୍ୟ ଓ ଭାଙ୍ଗିଲ ତାର ଅହଙ୍କାର, ଆଉ ରକ୍ଷା କଲ ଧର୍ମ ଆଉ ମା ଜାନକୀର ମାନ। ପ୍ରଭୁ, ଆଜି ତୁମର ଜନ୍ମ ଉତ୍ସବ। ସାରା ଜଗତ ଆଜି ଉତ୍ସବ ମୁଖର। କି ଦେଇ ପୂଜିବି ପ୍ରଭୁ କହିଲ ତୁମକୁ? କ'ଣ ଦେବି ଉପହାର? ବନିକି ପାରିବି ଅନୁଜ ଲକ୍ଷ୍ମଣ ସମ ସାଥୀ? କରିକି ପାରିବି ବୀର ହନୁମାନ ସମ ଭକ୍ତି? ଆଜି ପ୍ରତ୍ୟେକ ମୁଖରେ ରାମ ନାମର ସ୍ୱର। ସତେ ଯଦି ଆମେ ଶ୍ରୀରାମଙ୍କୁ ଭକ୍ତି କରୁଥିବା, ତେବେ ତାଙ୍କ ପ୍ରତିମାକୁ ପୂଜା ନୁହେଁ, ତାଙ୍କ ବ୍ୟକ୍ତିତ୍ୱକୁ ନିଜ ଜୀବନରେ ପ୍ରତିଫଳିତ କରିବା। ସମ୍ମାନ, ସ୍ନେହ, ପ୍ରେମ ଓ କ୍ଷମାକୁ ହୃଦୟରେ ସ୍ଥାନ ଦେଇ ସେଇ ରଘୁନନ୍ଦନଙ୍କୁ ଜନ୍ମଦିନର ଭେଟି ଦେବା। ପ୍ରଭୁ, ସତରେ କି ତୁମେ ଆଜି ଆସିବ? ମୁଁ ରହିଲି ତୁମ ଅପେକ୍ଷାରେ ପ୍ରଭୁ, ସେହି ପାଷାଣୀ ଅହଲ୍ୟା ପରି। ତୁମ ପାଦ ସ୍ପର୍ଶରେ ମୁଁ ମୁକ୍ତି ପାଇବି। ଜୟ ଶ୍ରୀରାମ। ରାମନବମୀର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।